ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ଛାଡ଼ି ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ସେଥିପାଇଁ ଆମେ ରାତି ଦିନ କାମ କରିବୁ। ଆରମ୍ଭ ହେଇଛି ଆମର ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ଉତ୍ତମ ନେତୃତ୍ୱ ସାନଖ୍ୟମଣ୍ଡି ଯୋଗ ଦେଇଛନ୍ତି। ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହୋଇଛି, ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି, ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ MLA ବିଧାୟକ ସାଂସଦ ଜିଲ୍ଲା ସଭାପତି ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ଅଛନ୍ତି। ଆପଣମାନେ ସବୁ ଜାଣିବେ, ଯେଉଁମାନେ ଅଛନ୍ତି କଥାବାର୍ତ୍ତା ସରିଲା ପରେ ଯେବେ ଯୋଗ ଦେବେ ଆପଣ ସବୁ ଜାଣିବେ। ଧୀରେ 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 ଜଣାପଡ଼ିବ କେଉଁମାନେ ଅଛନ୍ତି। ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ଆଜି ଯେଉଁମାନେ ଯୋଗ ଦେଇଛନ୍ତି ଆଜି ଯେଉଁମାନେ ଆଜି ଆମ ସହ ସାମିଲ ହେଲେ ଦଳ ଶକ୍ତିଶାଳୀ ହେବ। ଆମେ 1 ନମ୍ବର ଦଳ ଓଡ଼ିଶାରେ ହେଇଛୁ, ଆମେ ଏଥର ସରକାର କରିଛୁ, 20 MP ଜିତିଛୁ। ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଆଉ ଯଶସ୍ୱୀ ହେବ। ଆଗାମୀ ଯେକୌଣସି ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ହେଉ, କୋଅପରେଟିଭ୍ ହେଉ, ସବୁ ନିର୍ବାଚନରେ ଆମ ଦଳର ପ୍ରାର୍ଥୀମାନେ ଯଶସ୍ୱୀ ହେବେ, ବିଜୟୀ ହେବେ, ନିଶ୍ଚିତ ହେବେ।